ନାଁ ସୁନିତା, ସୁନିତା ମହାନ୍ତି। ପ୍ରିୟଙ୍କା ମୋଠୁ 60,000 ଟଙ୍କା ନେଇଛି। ମୁଁ ଲୋନ୍ କରିକି ଦେଇଛି। ଆଉ ଫଣ୍ଡ ପଇସା 5 5 ହଜାର ଲେଖା ପ୍ରତ୍ୟେକ ମାସରେ ଦେଉଥିଲି। ମୋ ଭାଇର 3,000, ମୋର 2,000। ପଇସା ହଁ ଦେବି କହିଲା। ମୋ ଦେହ ଖରାପ ଥିଲା, ମୁଁ ଗାଁକୁ ପଳେଇଥିଲି। କହିଲା, 20 ତାରିଖ ଦିନ ମାଉସୀ ଆସିବ, ମୁଁ ତୁମକୁ ଫୋନ୍ କରିଦେବି, ଆସିକି ନେଇକି ଯିବ। 20 ତାରିଖ ଦିନ ମୁଁ ସେଇଠୁ ସେ ଗାଁରୁ ଆସିକି ଫେରିକି ପଇସା ଫୋନ୍ କଲାବେଳକୁ କହିଲା, ମୁଁ ଅଛି ପୁରୀରେ। ପୁରୀରୁ ଆଉ ମୁଁ ମାଉସୀ ଫେରିଲେ ମୁଁ ତୁମକୁ ଟିକେ ଫୋନ୍ କରିବି, ତୁମେ ଆସିକି ନେଇଯିବ। ଆଉ ଫୋନ୍ ସୁଇଚ୍ ଅଫ୍, ଆଉ ଆସିବାର ନାହିଁ। ତା ସ୍ୱାମୀକି ଫୋନ୍ କଲି ବାରମ୍ବାର, ପୁଅ ଟିକେ କହିଦିଅ, ଝିଅ ପ୍ରିୟଙ୍କା ପଇସା ଦେବେ। କହିଲାକୁ କହିଲା, ମୋଠେ ନମ୍ବର ବାଡ଼ି ନାହିଁ, ତୁମେ ତାକୁ ଫୋନ୍ କରିକି ମାଗ, ମୁଁ ତାକୁ କହିପାରିବିନି। ମୋତେ ନ୍ୟାୟ ଦରକାର। ମୁଁ ଛୋଟି ମେଟି ଲୋକ, ବାବୁଘରୁ ପଇସାକୁ ଆଣିକି ମୁଁ ଦେଇଛି, ବାସନ ମାଜିକି ଚଳୁଛି। ଆଉ କ'ଣ ଦରକାର? ମୋତେ ନ୍ୟାୟ ଦରକାର। ମୋ ପଇସା ମୋତେ କେମିତି ଆପସ ମିଳିବ? ମୋ ଭାଇଠୁ ମୁଁ 3,000 ମାସକୁ ଆଣି ଆଣି ବାନ୍ଧୁଥିଲି ତା ପାଖରେ 2 ବର୍ଷ ହେଲାଣି। ମୋତେ ହେଇଠି ଦେବି ବୋଲେ ଦେବାର ନାହିଁ, ମୋବାଇଲ ସୁଇଚ୍ ଅଫ୍ କରିକି ରଖିଦେଇଛି। ମିନତି ବେହେରା। ମୋ ପ୍ରେମ ମହାପାତ୍ର ମୋଠୁ ନେଇଛି ଏସ୍ ଏସ୍ ଗ୍ରୁପ୍ର 7 ଲକ୍ଷ ଟଙ୍କା। ତାପରେ ଆମର ଫଣ୍ଡ କରିଥିଲୁ, ତାଠୁ ନେଇଛି 32,000 ଟଙ୍କା। ଆଉ ମୋତେ କହିଲା ଦେବ ବୋଲି, ଟୋଟାଲ ସେ ମୋତେ ଦେଉନି। କହିଲା, ରଜକୁ ମୁଁ ଦେବି, ତୁମ ପଇସା ଖାଇବିନି, ଏସବୁ କହିକି ଆଉ ତ ଦେଉନି, ପଳେଇଛି କୁଆଡ଼େ। ଆଉ ଆମେ ନାଇଁ, ଆମେ ଫଣ୍ଡ କରିଥିଲୁ, ସେ ଫଣ୍ଡରୁ ଆମକୁ, ଆମେ ଫଣ୍ଡରୁ ମୋର 32,000 ଟଙ୍କା ମିଳିବା କଥା, ସେ ଟୋଟାଲ ଦେଇନି। ଏଇଆ କଥା। ଆଉ କ'ଣ? ଆମେ ଶଳା କାମିକିଆ ଲୋକ, ଆମକୁ ପଇସା ଖାଇକି ନେଇଛି। ଆମେ ଗରିବ ଲୋକ, ଆମେ କ'ଣ କରିବୁ ସାର୍, କହୁନାହାନ୍ତି? ଆମେ ସେଠି ଦୌଡ଼ୁଛୁ ତା ପଛରେ। ମାସକୁ ମାସ ଆମେ ଦଉଥିଲୁ। କେତେ ମାସ ଦେଇଛି? ଆମେ 2 ବର୍ଷ ଯାକେ ଦେଇଛୁ। ରିଟର୍ନ କିଛି ପାଇଥିଲେ ତାଙ୍କର କିଛି? ହଁ। ରିଟର୍ନ? ନାଇଁ ନାଇଁ, ପାଇଥିଲୁ, 20,000 ପାଇଛୁ। ଆଉ 32,000 ମୋର ଦବାର ଥିଲା। ସିଏ ମୋତେ କହିଲା, ମୁଁ ରଜକୁ ତୁମକୁ ଦେବି, ଆଉ ମୋ ଶ୍ୱଶୁର ଦେହ ଖରାପ ଅଛି, ଏ ମରିଯାଇଛନ୍ତି, ଆଉ ମୁଁ ଆସିଲେ ତୁମକୁ ଦେବି। ସେଇ ଯେଉଁଦିନ ଶ୍ୱଶୁର ମରିଛି, ସେଇଦିନ ମୋଠୁ ପଇସା ନେଇକି ସାଇନ୍ କରିକି ଯାଇଛି। ତାପରେ ଆଉ ଦେଖା ନାହିଁ। ତାପରେ ଗଲା ପରେ ତ ସମସ୍ତେ ବାହାରିଲୁ, ହାଉ ହାଉ ହେଉଛୁ। ଆଉ କ'ଣ? ଟୋଟାଲ ପଇସା ନାହିଁ, ଆଉ କ'ଣ କରିବୁ? ଏଇନେ ବର୍ତ୍ତମାନ ବ୍ୟାଙ୍କ ଆମକୁ ଧରୁଛି, ତମେ ଦିଅ। ଆମେ କେଉଁଠୁ ଗରିବ ଲୋକ ଆଣିକି ଦେବୁ 7,000 ଟଙ୍କା? ଆମେ ଫଣ୍ଡ, ଆମେ ଏସ୍ ଏସ୍ ଗ୍ରୁପ୍ର କରିଥିଲୁ, ଆମେ ଲୋନ୍ ଆଣିଛୁ, କିନ୍ତୁ ଆମେ ମାସକୁ ମାସ ଟଙ୍କା ଦେବୁ, ପେମେଣ୍ଟ କରିଛୁ। ସିଏ ସାଇନ୍ କରିଛି, ଆମ ପାଖରେ କାଗଜ ବି ଅଛି, କିନ୍ତୁ ସିଏ ଟୋଟାଲ ବ୍ୟାଙ୍କକୁ ଟୋଟାଲ ପଇସା ଦେଇନି। ଠିକ୍ ଅଛି। ନଦେଲେ ବ୍ୟାଙ୍କ ବାଲା ଆମକୁ ଧରୁଛି। ଆଉ କ'ଣ? ଆମେ ଏଇନେ କ'ଣ କରିବୁ ଗରିବ ଲୋକ, ସେଇ କଥା ଆମେ ଭାବୁଛୁ। ସେ ପ୍ରିୟଙ୍କା ମହାପାତ୍ରକୁ ଧରନ୍ତୁ ଆମକୁ, କେମିତି ଆମକୁ। ମୋ ନାଁ ସୁଲୋଚନା ନାୟକ। ପ୍ରିୟଙ୍କା ମହାପାତ୍ର ନେଇ ସୁନା ଆମର ନେଇଛି 2 ଭରି, ଟଙ୍କା 1.5 ଲକ୍ଷ ନେଇଛି ଆମଠାରୁ। ଫେରାର ହେଇଯାଇଛି। ବନ୍ଧା ପକେଇ ଦେଇଥିଲୁ। ବନ୍ଧା ପକେଇ ଦେଇଥିଲେ? ବନ୍ଧା ପକେଇଥିଲୁ। କ'ଣ ମାନେ କ'ଣ କହିକି ବନ୍ଧା ପକେଇଥିଲେ? କ'ଣ କହିଥିଲେ? 3 ଟଙ୍କା ସୁଧରେ ବନ୍ଧା ପକେଇ ଦେଇଥିଲୁ। ନାଇଁ, ମୁଁ ଆହୁରି ପୁଣି ଦେଇଦେଇଛି 50,000 ଟଙ୍କା। ସୁନା ନ ଦେଇକି ଆଉ 50,000 ଟଙ୍କା ଦେଇଛି। ସୁନା କହିଲା, ମୁଁ ଆଣିକି ଦେବି, ଆଉ ବ୍ୟାଙ୍କ ଲକରରେ ଅଛି ସୁନା, ମୁଁ ଆଣିକି ଦେବି ମାଉସୀ। ତ ଆପଣ ତାଠୁ କିଛି ରିଟର୍ନ ପାଇନାହାନ୍ତି? ନାଇଁ। ହଁ। ଠିକ୍ ଅଛି। କରିଥିଲୁ ଏମିତି 10 ଜଣ। ଆମର 15 ତାରିଖରେ ଥିଲା ଗ୍ରୁପଟା, କିନ୍ତୁ 15 ତାରିଖ 2024 ଅଗଷ୍ଟରୁ ଆରମ୍ଭ ହେଇଥିଲା। 2026 ଅଗଷ୍ଟ ସରିବା ଆଗରୁ ସେ ମାସେ ଅଛି ପୁରା ଫେରାର ହେଇଗଲା। କେମିତି କ'ଣ ଠକେଇ ହେଲେ ଆପଣ? ସେ ସବୁ ମାସରେ, ପ୍ରତ୍ୟେକ ମାସରେ ଆମଠୁ 10, 8, 7 ଏମିତି ଆମଠୁ ନେଇଯାଏ। 15 ତାରିଖ ନ ହେବା ପୂର୍ବରୁ ନେଇକି ଯାଏ। ତାପରେ ମାସେ ଅଛି, ତାକୁ ଆମେ କହିଲୁ ଯେ ଆଉ ଆମ ପଇସା ଆମକୁ ଦିଅନ୍ତୁ। ଦବା ଭିତରେ ସେ କହିଲା, ହଁ, ମୁଁ ଯାଉଛି ବାହାଘରକୁ, ଆସିଲେ ତୁମକୁ କିଛି କିଛି ଦେବି। ଦବା କହିକି ସେ ଦୋକାନ ଭାଙ୍ଗିକି ପଳେଇଛି, ଚାବି ପକେଇ ଦେଇଛି, ଘର ବି ସିଫ୍ଟ କରିଦେଇଛି। ଆଉ ଶେଷରେ ଆମେ ଶୁଣିବାକୁ ପାଇଲୁ ଯେ ଦୁଇ ଜଣ ଯାକ ଫେରାର। ସିଏ ଗୋଟେ ମାସ ଆଗରୁ ଯାଇଛନ୍ତି। ଆପଣ ସନ୍ଦେହ ହେଲା ଗୋଟେ ମାସ ଗଲେ ଯେ? ହଁ, ତା ବାପ ଘରକୁ ବି ଆମେ ତାକୁ ଖୋଜିବା ପାଇଁ ଯାଇଥିଲୁ। ତା ବାପ ଘରେ ବି ଲୁଚେଇଲେ, ତାଙ୍କର ଉପର ଘରେ ରଖିଦେଲେ, ଆମକୁ ନାହିଁ କଲେ। ଆମେ ପିପିଲି ଥାନା ବାଲାଙ୍କୁ ଆଶ୍ରୟ ମାଗିଲୁ। ସିଏ ବି ଆଣିଥିଲେ, ଲେଡ଼ିଜ୍ ଆସିଲେ, ପୁଲିସ ଲେଡ଼ିଜ୍ ଆସିକି ଆମକୁ ନେଇକି ଦେଖେଇଲେ। ଦେଖିବା ଭିତରେ ସେ ଉପରେ ଥିଲେ, ତାଙ୍କ ଗେଟ୍ ଚାବି ପକେଇ ଦେଇଥିଲେ। ଗେଟ୍ ଚାବି ଭିତରୁ ପକେଇବା ଭିତରୁ ଆମକୁ ତଳ ଘର ଦେଖେଇକି ଛାଡ଼ିଦେଲେ। ଆମେ ଚାହୁଁଛୁ ଯେ ଆମ ପଇସା କେମିତି ପାଇପାରିବୁ, ନ୍ୟାୟ ମିଳିବା ଦରକାର ଆମର। ମାନେ ଯାଇଛି ଆମର, ମୋର ଏକା ଲକ୍ଷେ 20। ଆପଣ ଲକ୍ଷେ 20, ଠିକ୍ ଅଛି।